₹20,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଯାଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବଡ଼ବାବୁ ତପନ କୁମାର ନାୟକ। ମିଳିଥିବା ସୂଚନା ମତେ ଜଣେ ଅନୁସୂଚିତ ଜାତିର ଗରିବ ବ୍ୟକ୍ତି ତାଙ୍କର ଜମି ବିକିବାକୁ ଅନୁମତି ପାଇଁ ବାରମ୍ବାର ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବଡ଼ବାବୁଙ୍କ ପାଖକୁ ଯାଉଥିଲେ। ତେବେ ବଡ଼ବାବୁ ତାଙ୍କୁ ଅନୁମତି ଦେବା ପାଇଁ ₹30,000 ଲାଞ୍ଚ ମାଗିଥିଲେ। ହେଲେ ଗରିବ ଏହି ବ୍ୟକ୍ତି ରାଜୁ ନାୟକ ଭିଜିଲାନ୍ସ ବିଭାଗରେ ଏ ସମ୍ପର୍କରେ ଜଣାଇବା ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ସହାୟତା କରିଥିଲା। ତେଣୁ ଭିଜିଲାନ୍ସର ଯୋଜନା ମୁତାବକ ଗୁରୁବାର ଦିନ ସନ୍ଧ୍ୟା ସମୟରେ ରାଜୁ ନାୟକ ବଡ଼ବାବୁଙ୍କୁ ₹20,000 ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ। ଏପରିକି କେମିକାଲ ପରୀକ୍ଷାରେ ବଡ଼ବାବୁ ତପନ ନାୟକଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ନାଲ ହୋଇଯାଇଥିଲା। ପରେ ତାଙ୍କଠାରୁ ₹20,000 ଜବତ କରାଯିବା ସହ ସଙ୍ଗେ ସଙ୍ଗେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରି ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ବଡ଼ବାବୁ ତପନ ନାୟକଙ୍କ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ରାଜ ନାୟକ ବୋଲି ଜଣେ ଲୋକ ଯିଏକି ଅନୁସୂଚିତ ଜାତିର ଲୋକ, ସେ ତାଙ୍କ ଜମିକୁ ଜଣେ ସାଧାରଣ ବର୍ଗ ଲୋକଙ୍କୁ ବିକିବା ପାଇଁ ସେ ସବ୍କଲେକ୍ଟର ଅଫିସରେ ଆପ୍ଲିକେସନ୍ ଦେଇଥିଲେ। ସେ ପରମିସନ୍ ହେଲା ପରେ ତାଙ୍କର ଯେଉଁ କରୋନା ପାଇଁ ଯେଉଁ ଅବସ୍ଥା, ସେ ବିକିକି ସେଥିରେ ସେ ପରିବାର ଚଳେଇବେ ବୋଲି ତାକୁ ସେ ସବ୍କଲେକ୍ଟର ଅଫିସରେ ପରମିସନ୍ ମାଗିଥିଲେ। ଏବଂ ପରମିସନ୍ ଦେଲା ପରେ ତପନ କୁମାର ନାୟକ ଯିଏକି ହେଡ଼କ୍ଲର୍କ ଅଛନ୍ତି ସବ୍କଲେକ୍ଟର ଅଫିସ ଖୋର୍ଦ୍ଧାର, ସେ ତାଙ୍କୁ ବାରମ୍ବାର ଦୌଡ଼ଉଥିଲେ ସେ ଫାଇଲ୍ଟା ପ୍ରୋସେସ୍ କରିବା ପାଇଁ। ଏବଂ ଶେଷରେ ସେ ତାଙ୍କୁ ଯେତେବେଳେ ବାରମ୍ବାର ତାଙ୍କ ପାଖକୁ ଗଲା ପରେ ସେ ତାଙ୍କୁ କହିଲେ ଯେ ଯଦି ₹30,000 ଦେବେ ତାହେଲେ ସେ ଫାଇଲ୍ଟା ସେ ପ୍ରୋସେସ୍ କରିବେ। କିନ୍ତୁ ଇଏ ଗରିବ ଲୋକ ତାକୁ ଯେତେ ଅନୁରୋଧ କରିକି ଗୋଡ଼ାତ ଧରିଲା ପରେ ସେ ଜମା ରାଜି ହେଲେନି ଏବଂ ₹20,000 ନଦେଲେ ସେ କୌଣସି ପ୍ରକାର ଫାଇଲ୍ ପ୍ରୋସେସ୍ କରିବା ପାଇଁ ରାଜି ହେବେ ନାହିଁ ବୋଲି ତାଙ୍କୁ ରୋକଠୋକ୍ କହିଲେ। ସେ ଯେହେତୁ ବହୁତ ଅସୁବିଧାରେ ଥିଲେ ଏବଂ ସେ ଜମି ବିକିଲା ପରେ ହିଁ ତାଙ୍କ ଫ୍ୟାମିଲି ଚଳେଇବେ ବୋଲି ସେ ଆଶା କରିଥିଲେ, ତ ସେଥିପାଇଁ ସେ ଅନ୍ୟ ଉପାୟ ନହୋଇ ଆମର ଭିଜିଲାନ୍ସ ଖୋର୍ଦ୍ଧା ଭିଜିଲାନ୍ସର ସେ ଆଶ୍ରୟ ନେଇଥିଲେ ଏବଂ ଆମେ ସେ ଅନୁସାରେ ତାଙ୍କୁ ପ୍ଲାନ୍ କରିଥିଲୁ। ଏବଂ ଯେଉଁ ତପନ କୁମାର ନାୟକ ଯିଏ ହେଡ଼କ୍ଲର୍କ ତାଙ୍କୁ କହିଥିଲେ ଆଜି ଭିତରେ ଟଙ୍କା ନଦେଲେ ସେ ତାଙ୍କର କୌଣସି କାମ ଫର୍ଦର କରିବେ ନାହିଁ ବୋଲି, ସେ ଅନୁସାରେ ଆଜି ସନ୍ଧ୍ୟାବେଳକୁ ସେ ରାଜ ନାୟକ ₹20,000 ନେଇ ତାଙ୍କର ଯେଉଁ ତପନ କୁମାର ନାୟକ ହେଡ଼କ୍ଲର୍କଙ୍କ ଡିମାଣ୍ଡ ଅନୁସାରେ ତାଙ୍କ ଅଫିସରେ ରୁମ୍ରେ ଦେଲାବେଳକୁ ଖୋର୍ଦ୍ଧା ଭିଜିଲାନ୍ସ ତରଫରୁ ଚଢ଼ଉ ହୋଇଥିଲା। ଏବଂ ଚଢ଼ଉ ସମୟରେ ଶ୍ରୀ ତପନ କୁମାର ନାୟକ ହେଡ଼କ୍ଲର୍କଙ୍କର ଦୁଇ ହାତ ଆମେ ଧୋଇଲୁ, ଧୋଇଲା ବେଳକୁ ସେଥିରେ ପଜିଟିଭ ଆସିଲା, କଲର୍ ପଜିଟିଭ ଆସିଲା ଏବଂ ତାଙ୍କ ପାଖରୁ ₹20,000 ଯେଉଁଟାକି ରାଜ ନାୟକ ଦେଇଥିଲେ ରଙ୍ଗବଳା ଟଙ୍କା ଜବତ ହୋଇଛି। ବର୍ତ୍ତମାନ ଆମେ କେସ୍ ଇନଭେଷ୍ଟିଗେସନ୍ କରୁଛୁ, ତାପରେ ଫର୍ଦର ଆକ୍ସନ୍ ନିଆ ହେବ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।